ତା ସହିତ କ'ଣ ଫିଲ୍ମ କରିବି ସେ ବା ମୁଁ ଫିଲ୍ମ କରିଛି ବାବୁସାନର କ୍ୟାରିୟର ଆରମ୍ଭ 2011 ରୋମିଓ ତା ପରଠୁ ସଞ୍ଜୁ ସଦନା ଠାରୁ ଟିଲ୍ ସୁନ୍ଦରଗଡ଼ ସଲମାନ ମିଷ୍ଟର ମଜନୁ ସୁପର ହିଟ୍ ଫିଲ୍ମ କହିଲେ ଅଶୋକପତି ବାବୁସାନ ବେପାର କ'ଣ ସିନେମା କ'ଣ ଓଡ଼ିଶା ଇଣ୍ଡଷ୍ଟ୍ରି ବାବୁସାନ ଷ୍ଟାର୍ ହେଇଛି ମୁଁ ଫିଲ୍ମ କରିଛି ପୁଣି ଫିଲ୍ମ ହେବ ଫିଲ୍ମ ପ୍ଲାନିଂ ହେଇଗଲାଣି ସତ୍ୟତା ହେଲା ଯେ ବାବୁସାନ ସକାଳୁ ଆସିଛନ୍ତି ମୁଁ ବି ଆଜି ହିଁ ଆସି ପହଞ୍ଚିଲି ମୁଁ ବି ଦୀର୍ଘ 2.5 ବର୍ଷ ହେଲା ବାହାରେ ହିଁ କାମ କରୁଛି ଦୀର୍ଘ 2.5 ବର୍ଷ ହେଲା ମୁଁ ବି ସିନେମା କରିନି ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି ମୋର ସିନେମା ନାହିଁ ସୋ ପାରିବାରିକ ସମସ୍ୟା ଏଇଟା ବାବୁସାନ ଆସି ପହଞ୍ଚିଲେ ତାଙ୍କ ପରିବାର ସହିତ କହିଛନ୍ତି ଉତ୍ତମ ଭାଇଙ୍କ ଦେହ ଭଲ ନାହିଁ ମାମାଙ୍କ ଦେହ ଭଲ ନାହିଁ ସବୁ ଜିନିଷର ସମାଧାନ ହେଇକିରି ସେ ବି ରାତିରେ କାଲି ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଥିଲା ପହଞ୍ଚି ପାରିଲେନି ରାତି ଅନିଦ୍ରା ସିଏ ଟିକେ ଶାରୀରିକ ସ୍ତରରେ ଠିକ୍ ହେଇଗଲେ ବାବୁସାନ ମୋତେ କହିଛି ସମସ୍ତଙ୍କୁ କହିଛି ଆମର ଆଲୋଚନା ହେଇଛି ଆମେ ନିମନ୍ତ୍ରଣ କରିକିରି ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଆମର ଯାହା ବି ପ୍ରଶ୍ନ ଅଛି ମନରେ ସମସ୍ତ ଉତ୍ତର ସେ ମାନେ ଆମେ ସବୁ ଦେଇଦେବୁ ସେଇଟା ତ ମୁଁ କହିପାରୁନି ଟିକେ ଆଜି ମୋତେ ଲାଗୁଛି 2 ଦିନ ଭିତରେ ସବୁ ହେଇଯିବ ନା ସବୁ ଖୁସି କ'ଣ କିଛି ତ ବିରାଟ କଥା କିଛି ହେଇନି ନା ଏଇଟା ଗୋଟେ କ'ଣ କଥା ହେଇଛି ଏଇଟା କିଛି ଗୋଟେ ବଡ଼ କଥା କିଛି ନାହିଁ ତ ଏଥିରେ ଗୋଟେ ପାରିବାରିକ ସମସ୍ୟା ଥିଲା ଆମ ପିଲାଟା ଗୋଟେ ଇଏରେ ଥିଲା ଆମ ପିଲା ପୁଣି ଆମ ପାଖକୁ ଆସିଗଲା ସବୁ ଜିନିଷର ସମସ୍ୟା ତ ସମାଧାନ ହେଇଯିବ ସବୁ ପ୍ରୋବ୍ଲେମର ସମାଧାନ ଥାଏ ତେଣୁ ସମାଧାନର ବାଟ ଆମେ କରିଦେବା ଆପଣମାନେ ଅଛନ୍ତି ମାନେ ବାଟ ଫିଟିଗଲାଣି ଆମେ କିଏ ଫିଟେଇବା ପାଇଁ ହଁ ନିଶ୍ଚିତ ସେଇଥିପାଇଁ ତ ଠିଆ ହେଇଛି ତୃପ୍ତି ପାଖରୁ ଯାଇନି ସେ ସବୁବେଳେ ତୃପ୍ତି ପାଖରେ ଅଛି ତୃପ୍ତି ଆମ ଝିଅ ଆମ ଘରର ବୋହୂ ଆମ ପିଲା ମୁଁ ଏ ଘରର ମୁଁ ବାହାର ଡାଇରେକ୍ସନ୍ ଦେଲେ ବି ମୁଁ ଏ ଘରର ତେଣୁ କିଛି ଏଥିରେ ଅସୁବିଧା ହେଇନି କାହିଁ ବାଟ ହୁଡ଼ିବ ସେ ବେଳେବେଳେ ହୁଏ ସବୁ ଆପଣଙ୍କ ମୋ ଜୀବନରେ କେଉଁଠି କ'ଣ ଗୋଟେ କକ୍ଷଚ୍ୟୁତ ହୁଏ କେମିତି କ'ଣ ଗୋଟେ ହୁଏ ସେ ସବୁ ଅଛି ବାବୁସାନ ଗୋଟେ ମ୍ୟାଚ୍ୟୁର୍ଡ ପିଲା ଭଲ ପିଲା କ'ଣ ହେଇଛି ତ ଆମେ ପରିସ୍ଥିତିଟାକୁ ଆପଣ ଯେଉଁ ଜାଗାରେ ମୁଁ ସେଇ ଜାଗାରେ ମୁଁ ବି ଦୂରରେ ମୁଁ ବାବୁସାନ ନୁହଁ ମୋ ଜୀବନରେ କ'ଣ ଘଟୁଛି ମୁଁ ଜାଣିନି ସ୍ୱାମୀ ପାଖରେ କ'ଣ ଘଟୁଛି ସ୍ତ୍ରୀ ଜାଣିପାରେନି ତେଣୁ କ'ଣ ଘଟିଛି କ'ଣ ହେଇଛି ହୁଏତ ସେପଟୁ କ'ଣ ହେଇଛି ଆମେ ତାର ବି କ୍ଲାରିଟି ନେବା ସେଥିପାଇଁ ପୁଲିସ ଅଛି ଲ ଅଛି ପବ୍ଲିକ ସମସ୍ତେ ଅଛନ୍ତି କଥା ହେବା ଟିକେ ସମୟ ଲାଗିବ କଥା ହେଇପାରୁଥିଲେ ତ ଆପଣମାନଙ୍କ ପାଖକୁ ତାକୁ ନେଇ ଆସିପାରିଥାନ୍ତେ କିଛି ପଡ଼ିବନି କିଛି ଭୁଲ ହେଇନି ଯେଉଁମାନେ ଟ୍ୟାଲେଣ୍ଟ ଯେଉଁମାନଙ୍କୁ ଭଲ ପାଆନ୍ତି ଲୋକମାନେ ମୁଁ ଭଲ ପାଏ ଆପଣ ଭଲ ପାଆନ୍ତି ପବ୍ଲିକ ଭଲ ପାଉଛନ୍ତି କ'ଣ ହେଇଛି ଗୋଟେ ଭୁଲ କ'ଣ ଗୋଟେ ହେଇଛି ସେ ଭୁଲଟା ହୁଏତ ଆଉ ଜଣଙ୍କ ପଟରୁ ଥାଇପାରେ ସେମାନଙ୍କ ପଟରୁ ଥାଇପାରେ ତେଣୁ